ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20, ଅର୍ଥାତ୍ ବିଶ୍ୱ ପଖାଳ ଦିବସ। ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ତ୍ତମାନ ଗାଁ ଗହଳିର ସେହି ଚାଷୀ ଭାଇମାନଙ୍କର ଖାଦ୍ୟ ପାଣି ତୋରାଣି ମିଶା ପଖାଳ କଂସା ସାଙ୍ଗକୁ ଶାଗ ଭଜା ବିଶ୍ୱ ଦରବାରରେ ପହଞ୍ଚି ସାରିଲାଣି। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏବେ ପଖାଳର ଆସର ଓ ଚର୍ଚ୍ଚା। ପଖାଳ ଭାତର ବିଶେଷତ୍ୱକୁ ଆଖି ଆଗରେ ରଖି ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ପଖାଳ ଖାଇ ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ପଖାଳ ଦିବସ ପାଳନ କରାଯାଇ ଆସୁଛି। ପଖାଳ ଭାତ କେବଳ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ପ୍ରିୟ ଖାଦ୍ୟ। ମହାପ୍ରଭୁଙ୍କ ଭୋଗରେ ସୁବାସିତ ପଖାଳ ଓ ଘିଅ ପଖାଳ ଭୋଗ ଲାଗିଥାଏ। ମାର୍ଚ୍ଚ 20 2014 ଠାରୁ ପଖାଳ ଦିବସ ପାଳନ କରାଯାଇ ଆସୁଅଛି। ପଖାଳ ଭାତର ଓ ତୋରାଣିର ଅନେକ ଉପଦାୟତା ମଧ୍ୟ ରହିଛି। ତେଣୁ ଆମେ ପଖାଳ ଖାଇବା ଏବଂ ଆଗାମୀ ପିଢ଼ିକୁ ମଧ୍ୟ ପଖାଳ ଖୁଆଇବା ଏବଂ ଭାରତର ବା ଭାରତ ବାହାରେ କୋଣ ଅନୁକୋଣରେ ପଖାଳର ବିଶେଷତ୍ୱକୁ ପ୍ରଚାର କରିବା, ଆମ ଓଡ଼ିଶାର ପରମ୍ପରା ଖାଦ୍ୟକୁ ପ୍ରଚାର କରିବା। ତ ତେଣୁ ପଖାଳ ଖାଇବା ଏବଂ ସୁସ୍ଥ ସବଳ ରହିବା। ପୁଣି ଥରେ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।